ସପୋଜ୍ ଧରନ୍ତୁ ମୁଁ ଆପଣଙ୍କୁ ମାରିବା ପାଇଁ ଚାହୁଁଛି ଏବଂ ମୋର ମଧ୍ୟ କ୍ଷମତା ଅଛି, ଆପଣଙ୍କୁ ମାରିପାରିବି ଏବଂ ଆପଣ ମଧ୍ୟ ଜାଣିଛନ୍ତି ଯେ କି ଯେହେତୁ ଆର କ୍ଷମତା ଅଛି, ଇଏ କିଛି ବି କରିପାରେ, ମୋର ମରିବାଟା ଧାର୍ଯ୍ୟ। ତେବେ ମୁଁ ଆପଣଙ୍କୁ ଦୁଇଟା ଅପସନ୍ ଦେବି। ପ୍ରଥମ ଅପସନ୍ରେ ରହିବ କି ମୁଁ ଆପଣଙ୍କୁ ଏବେ ମାରିଦେବି, ଆଉ ଦ୍ୱିତୀୟ ଅପସନ୍ରେ ରହିବ ମୁଁ ଆପଣଙ୍କୁ ମାସେ ଗୋଟେ ଘରେ ବନ୍ଦୀ କରିବି ଆଉ ମାସେ ପରେ ଯାଇକି ମୁଁ ଆପଣଙ୍କୁ ମାରିବି। ତେବେ ଆପଣ କୁହନ୍ତୁ, ଆପଣ କେଉଁ ଅପସନ୍କୁ ଚୁଜ୍ କରିବେ? ନିଶ୍ଚିତ ଭାବରେ ଆପଣ ପ୍ରଥମ ଅପସନ୍କୁ ଚୁଜ୍ କରିବେ, କାରଣ ଆପଣ ଜାଣିଛନ୍ତି ଯେ କି ଯଦି ମୋର ଆ ହାତରେ ମରିବାଟା ସୁନିଶ୍ଚିତ, ତେବେ ଆଜି ହିଁ କାହିଁକି ନୁହେଁ, ମାସେ ଯାକ ମରଣ ଭୟକୁ ଝେଲି ଝେଲି ପ୍ରତ୍ୟେକ ମୁହୂର୍ତ୍ତ କାହିଁକି ମରିବି? ନିଶ୍ଚିନ୍ତ ଭାବରେ ଏବେ ଆପଣମାନେ ଭାବୁଥିବେ ଯେ ମୁଁ ଆପଣଙ୍କୁ ଏସବୁ କାହିଁକି କହୁଛି। ହଁ ଆଜ୍ଞା, ଆପଣମାନେ ତ ଜାଣିଥିବେ ଆଗକୁ କାର୍ତ୍ତିକ ମାସ ଆସୁଛି, ଧର୍ମର ମାସ। ବହୁତ ଲୋକ ଦାନ ଧର୍ମ କରିବେ, ମନ୍ଦିର ଯିବେ, ମାସେ ଯାକ ଆଇଁଷ ଛାଡ଼ିଦେବେ, କିନ୍ତୁ ମାସେ ପରେ ଯେବେ ଛାଡ଼ ଖାଇ ଆସିବ ନା, ସେତେବେଳେ ହଜାର ହଜାର ସଂଖ୍ୟାରେ ପଶୁ ହତ୍ୟା କରାଯିବ। ଟିକେ ଚିନ୍ତା କରନ୍ତୁ, ସତରେ କ'ଣ ଏମିତି କରିକି ଲୋକମାନେ ଧର୍ମ କମାଉଛନ୍ତି? ସତରେ କ'ଣ ସେ ବିଲିଫ୍ ସିଷ୍ଟମ୍ ଯେଉଁଟା ଆମ ଧର୍ମ ନାଁରେ ଚାଲି ଆସୁଛି, ସେଇଟା ବାସ୍ତବରେ କାର୍ଯ୍ୟ କରୁଛି? ତେବେ ଏତେ ଅଭିନୟ କ'ଣ ପାଇଁ? ଭଗବାନ ବି ଭାବୁଥିବେ ଯେ ମୋ ନାଁ ଧରି ଏ ମଣିଷ କେତେ ଯେ ପାପ କରିବ। ଆଶା କରୁଛି ଆପଣମାନେ କିଛି ବୁଝିବାକୁ ଚେଷ୍ଟା କରିବେ। ଜୟ ଜଗନ୍ନାଥ।